ରାତିରେ ଘଟଣା ଘଟିଛି। ଘଟଣା ଖବର ପାଇଲା ପରେ ଆମେ ସମସ୍ତେ ଘଟଣାସ୍ଥଳକୁ ଆସିଥିଲୁ। କଣ ପାଇଁ ଏମିତି ହୋଇଛି ସେଟା ଆମେ ଜଣାପଡ଼ିନି। ସେଥିପାଇଁ ଘଟଣାସ୍ଥଳରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ବମ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍, ସାର୍ଭର ସମସ୍ତେ ଉପସ୍ଥିତ ଅଛନ୍ତି। ସିନିୟର ଅଫିସର ବି ଉପସ୍ଥିତ ଅଛନ୍ତି। ଆମର ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ଘର ଆମକୁ ଯାହା ଲାଗୁଛି ଘର ଭିତରୁ ହିଁ ଫୁଟିଛି। ଆଉ କୋଉ କାରଣ ଭିତ୍ତିରେ କେମିତି ଫୁଟିଛି ସେଟା ତଦନ୍ତ ଚାଲିଛି। ନା ସେଟା ଏପର୍ଯ୍ୟନ୍ତ ଆମକୁ କିଛି ଜଣା ପଡୁନି। ତାଙ୍କର ସେମିତି କିଛି ସଫଳତା କାହା ସାଙ୍ଗରେ ନଥିଲା। ହଁ, ସାଇଣ୍ଟିଫିକ୍ ଟିମ୍ ଆମର ସବୁ ଟିମ୍ ଆସିକି ଏଠି ଘଟଣାସ୍ଥଳରେ ଉପସ୍ଥିତ ହୁଅନ୍ତି ଆଉ ସବୁ ଦିଗରୁ ତନଖ ହୁଅନ୍ତି। ମୋ ନାମ ଜୀବନ ଶଙ୍କର ରେଡ୍ଡି, ବାପା ନା କାମରାଜ ରେଡ୍ଡି। ରାତିରେ କିଏ ବୋମା ବିସ୍ଫୋରଣ କି ଡିଟୋନେଟ୍ କଣ ବିସ୍ଫୋରଣ କରିଛନ୍ତି ସନ୍ଦେହ କରୁଛୁ ଆମେ। ପୋଲିସ ପୁରା ତଦନ୍ତ କଲେ ଆମକୁ ଜଣା ପଡିବ ସାର୍। ବାପା ମା ମୁଁ। 11:40 ସାର୍। କାଉ ମାଡ ହେଇନି, ଘର ସବୁ ପୁରା ନଷ୍ଟ ହେଇଯାଇଛି। ଘର ଆସବାବପତ୍ର, ଘର ଶତ୍ରୁତା ତ ସେମିତି କିଛି ନାହାନ୍ତି। ଆମେ ଏଠି ରହୁନୁ, ଆମ ମାଙ୍କର ଅପରେସନ ହେଇଛି। ମା ବାପା 2 ଜଣ ହିଁ ରୁହନ୍ତି ଏଠି। ମୋ ନାଁ ଭଗବାନ ବେହେରା, ମୋ ଚିକଲଖଣ୍ଡି ସରପଞ୍ଚ। ରାତି 12ଟା 11ଟା 12ଟା ଭିତରେ ଘଟଣାଟି ହୋଇଛି। ଘଟଣା ହଉ ସାଙ୍ଗେ ସାଙ୍ଗେ ପୋଲିସ ଆସି ତାକୁ ତଦନ୍ତ କରି ହୋମଗାର୍ଡ 2ଟାକୁ ଜଗେଇଥିଲେ ରାତି ଯାକ। ପୁଣି ସକାଳେ ଆସି ଏବେ ତଦନ୍ତ ଚାଲିଛି। ଏ ଘଟଣା ବଡ଼ ଦୁଃଖର ଘଟଣା। ଏ ପଞ୍ଚାୟତରେ କେବେ ଏ ଘଟଣା ହେଇନି। ଏଇଟା ହେଇଛି ବୋଲି ସମସ୍ତଙ୍କ ମନରେ ଗୋଟେ ଦୁଃଖର ବିଷୟ ବାତାବରଣ ଖେଳି ରହିଛି। ସେଟା ବୋମା ମାଡ କି ନା ବିସ୍ଫୋରଣ କିଛି ଜଣା ପଡୁନି। ତଦନ୍ତ ହେଲେ ଜଣା ପଡିବ। ସେ ଡାଇନାମାଇଟ ନା ଡାଇନାମାଇଟ ବୋଲି ଆମକୁ ଅନୁସନ୍ଧାନ ଜଣା ପଡୁଛି, କିନ୍ତୁ ଟିମ୍ ଆସିଲେ ହିଁ ଜଣା ପଡିବ ତାର ଘଟଣା କଣ। ମୋ ନାଁ ବି ଶଙ୍କର ରେଡ୍ଡି, ମୁଁ ଚିକଲଖଣ୍ଡି ନିବାସୀ। ନାଇଁ, ଏକ୍ଜାକ୍ଟଲି ବୋମା ମାଡ଼ ବୋଲି ଆମେ ସେ ଟର୍ମଟା ଦେଇପାରିବାନି। ବୋମା ବିସ୍ଫୋରଣ ହେଇଛି, କିନ୍ତୁ ବୋମା କେତେ ମାତ୍ରାରେ ହେଇଛି, କ'ଣ ପାଇଁ ହେଇଛି ତାର ତଦନ୍ତ ଏବେ ପୋଲିସ ଅନୁସନ୍ଧାନ ଟିମ୍ ପହଞ୍ଚି ଗଲେଣି। ଏଡିପି ସାର୍ ଆସିଛନ୍ତି, ଆଇଏଏସ୍ ସାର୍ ଆସିଛନ୍ତି, ଆମର ଅନ୍ୟାନ୍ୟ ପୋଲିସ ଅଫିସର ମାନେ ବି ଆସିଛନ୍ତି, ତା ତଦନ୍ତ କରୁଛନ୍ତି। ଏଇଟା ଚିକଲଖଣ୍ଡି ପଞ୍ଚାୟତର ଚିକଲଖଣ୍ଡି ଗାଁର ପ୍ରଥମ ଘଟଣା। ମୁଁ ଅନୁରୋଧ କରିବି ପ୍ରଶାସନିକ ସେବା ଏବଂ ପୋଲିସ ମାନଙ୍କୁ କି ଯେତେ ଶୀଘ୍ର ହବ ଆର ତଦନ୍ତ କରାଯାଉ। ଏ ଯୋଉ ଭୟର ବାତାବରଣଟାକୁ ଦୂର କରାଯାଉ। ନାଇଁ, କିଛି କ୍ଷତାକ୍ତ ହେଇନି, ବଟ୍ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାଙ୍କର ଆସବାବପତ୍ର ମାନେ ନଷ୍ଟ ହେଇଯାଇଛି। ଯେହେତୁ ସେ ପ୍ରଥମ ଘରେ ଆଗ ଘରରେ ଶୋଇ ପଡ଼ିଥିଲେ, ବାରିପଟ ଆଡରୁ ସେ ବିସ୍ଫୋରଣଟା ହେଇଛି। ଅଳ୍ପ କି ବର୍ତ୍ତି ଯାଇଥିଲେ, 3 ଜଣ ଜୀବନ ଯାଇପାରିଥାନ୍ତା ଏଥିରେ। ସେଥିପାଇଁ ସେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ଦ୍ୱାରା କିଛି କ୍ଷତି ହେଇନି।